ଗତ 2 ଦିନ ଧରି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଯେଉଁ କଥା ପ୍ରଚାର ହେଉଛି ବା ଦେଖାଯାଉଛି ଯେ ଓଡ଼ିଶାର ମହାନ ବରପୁତ୍ର ସ୍ୱାଧୀନତା ସଂଗ୍ରାମୀ ବିଜୁ ବାବୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଏବଂ ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ନାରାୟଣ ବୀରବର ସାମନ୍ତ ଯିଏ କୁଜଙ୍ଗ ଗାନ୍ଧୀ ଭାବେ ପରିଚିତ ଇଏ ସମସ୍ତେ କେବଳ ରାଜନେତା ନୁହନ୍ତି ସ୍ୱାଧୀନ ସଂଗ୍ରାମୀ ମହାନ ଜନନାୟକ ଆମ ଓଡ଼ିଶାର ଭାରତର ଏମାନଙ୍କ ପ୍ରଚେଷ୍ଟାରେ ପାରାଦ୍ୱୀପ ବନ୍ଦର ପ୍ରତିଷ୍ଠା ହୋଇଥିଲା ଯାହା ଆଜି ପାରାଦ୍ୱୀପ ଆନ୍ତର୍ଜାତିକ ବନ୍ଦରର ସ୍ୱୀକୃତି ଲାଭ କରିଛି ଏବଂ ଆର୍ଥିକ ପ୍ରଗତିର ମୁଖଶାଳ ପାଲଟିଛି। ଏହି କଥାକୁ ସ୍ମୃତି ରଖିବା ପାଇଁ ସେତେବେଳର ଜଣେ ପରିବର୍ତ୍ତନ ନେତା ସ୍ୱର୍ଗତ ଶଙ୍ଖନାଥ ବେହେରା ସେହି 3 ଜଣ ମହାନ ଜନନାୟକଙ୍କ ପ୍ରତିମୂର୍ତ୍ତି ଏକ ଡଙ୍ଗା ଉପରେ ସ୍ଥାପନ କରି ସ୍ମୃତି ଉଦ୍ଦେଶ୍ୟରେ ସ୍ଥାପନ କରିଥିଲେ, କଳିଙ୍ଗ କର୍ଣ୍ଣଧାର ଅନୁଷ୍ଠାନ ନାମରେ କରିଥିଲେ ଏବଂ ସେତେବେଳେ ଏ 2003 ମସିହାରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। କିନ୍ତୁ ଗତ 2 ଦିନ ମୁଁ ଯାହା କହିଲି ବିଭିନ୍ନ ଗଣମାଧ୍ୟମରେ ସେହି ପ୍ରତିମୂର୍ତ୍ତିଗୁଡ଼ିକ ଅତି ଜରାଜୀର୍ଣ୍ଣ ଅବସ୍ଥାରେ ଏବଂ ଆବର୍ଜନାସ୍ଥଳେ ପଡ଼ିଥିବାର ଫଟୋ ପେପରରେ ସୋସିଆଲ ମିଡ଼ିଆ ଘୁରି ବୁଲିଲା। ଆମେ ଖବରରେ ଜଣାପଡ଼ିଲା କିଛି ଲୋକ ଇଚ୍ଛାକୃତ ଭାବେ ଏହି କାର୍ଯ୍ୟ କରିଛନ୍ତି ଏବଂ ଘର ଭାଙ୍ଗିବା ସଜାଡ଼ିବା ବାହାନାରେ ଏଇଭଳି ଜାତିର ସମ୍ପତ୍ତି, ଯେଉଁମାନେ ଜାତିର ଗର୍ବ ଗୌରବ, ତାଙ୍କୁ ଅପମାନିତ କରିବା ଜମା ସ୍ମରଣୀୟ ନୁହେଁ, ଅତ୍ୟନ୍ତ ନିନ୍ଦନୀୟ। ପାରାଦ୍ୱୀପବାସୀ ଏ କଥାକୁ ମୋଟେ ଗ୍ରହଣ କରିପାରିନାହାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଏହି ଘଟଣାର ତଦନ୍ତ କରି ପ୍ରକୃତର ପଛର କାହାଣୀ କ'ଣ, କେଉଁ ଲୋକମାନେ କେଉଁ ବ୍ୟକ୍ତି ବିଷୟରେ କଥା କରିଛନ୍ତି, ତାଙ୍କୁ ଉଚିତ ଦଣ୍ଡବିଧାନ କରିବା ପାଇଁ ଏବଂ ପୂଜ୍ୟପୂଜାର ପରମ୍ପରା ରଖିବା ପାଇଁ, ପୂଜ୍ୟପୂଜା ସମ୍ମାନ ଦେବା ପାଇଁ ଆମେ ଆଜି ଥାନାରେ FIR ଦେଇଛୁ।